ଚୀନରେ ପିଲାମାନଙ୍କୁ ସି ଜିନପିଙ୍ଗ ଓ କମ୍ୟୁନିଷ୍ଟ ପାର୍ଟି ମହାନ ବୋଲି ପଢ଼ାଯାଏ ପାଠ। ଚୀନର ଶିକ୍ଷା ପ୍ରଣାଳୀ ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତି ଆନୁଗତ୍ୟ ଶିଖାଏ। କୌଣସି ଦେଶର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ପ୍ରଣାଳୀ ସେହି ଦେଶର ଭବିଷ୍ୟତର ଆଧାର ହୋଇଥାଏ। କିନ୍ତୁ ଯେତେବେଳେ କୌଣସି ଦେଶର ପିଲାମାନଙ୍କୁ କୌଣସି ଏକ ବ୍ୟକ୍ତି ଓ କୌଣସି ଏକ ପାର୍ଟିର ଗୁଣଗାନ କରିବାକୁ ଶିକ୍ଷା ଦିଆଯିବ, ସେତେବେଳେ ଉକ୍ତ ଦେଶର ପିଲାମାନଙ୍କର ବୌଦ୍ଧିକ ବିକାଶ କିପରି ହେବ ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କମ୍ୟୁନିଷ୍ଟ ଚୀନ ତା ଦେଶର ପାଠ୍ୟକ୍ରମ ଏପରି ତିଆରି କରିଛି ଯେ ରାଷ୍ଟ୍ରୀୟତା ନାମରେ ତାର ପିଲାମାନଙ୍କର ପିଢ଼ି ଯେଭଳି ଗୋଟିଏ ପାର୍ଟି ଅର୍ଥାତ୍ କମ୍ୟୁନିଷ୍ଟ ପାର୍ଟିର ଅଧୀନରେ ହିଁ ରହିବ, କମ୍ୟୁନିଷ୍ଟ ପାର୍ଟିକୁ ମହାନ ବୋଲି କହି ତାର ହିଁ ଗୁଣଗାନ କରିବ। ଚୀନର ପାଠ୍ୟକ୍ରମରେ ପ୍ରାଥମିକ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ଯାଏଁ ପିଲାମାନଙ୍କୁ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଚୀନୀ କମ୍ୟୁନିଷ୍ଟ ପାର୍ଟିର ଗାଥା ପଢ଼ାଯାଇଥାଏ। ଚୀନର ପାଠପଢ଼ା ସମ୍ପର୍କରେ କରାଯାଇଥିବା ଏକ ଷ୍ଟଡିରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏହି ଷ୍ଟଡି ସମ୍ପର୍କିତ ରିପୋର୍ଟ ହଂକଂ ପୋଷ୍ଟରେ ପ୍ରକାଶିତ ହୋଇଛି। ଏହି ଅଧ୍ୟୟନରେ କୁହାଯାଇଛି ଯେ ଚୀନର ନାଗରିକତା ଶିକ୍ଷା ପାଠ୍ୟକ୍ରମ ପାଇଁ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ବିଚାର ତିଆରି କରିବାକୁ ତାଲିମ ଦିଆଯାଇଥାଏ। ଏଥିରେ ପିଲାମାନଙ୍କୁ ଶିଖାଯାଇଥାଏ ଯେ ଚୀନର କମ୍ୟୁନିଷ୍ଟ ପାର୍ଟି ପ୍ରତି ଅନୁଗତ ରଖୁଥିବା ଓ ଆଜ୍ଞା ପାଳନ କରୁଥିବା ଲୋକମାନେ ହିଁ ଦେଶର ଶ୍ରେଷ୍ଠ ନାଗରିକ। ଏହା ବ୍ୟତୀତ ଛାତ୍ରମାନଙ୍କୁ ବ୍ୟକ୍ତିଗତ ବିଚାର ବିକଶିତ କରିବା ପରିବର୍ତ୍ତେ ସାମୂହିକ ଦୃଷ୍ଟିକୋଣ ଉପରେ ଜୋର ଦେବାକୁ କୁହାଯାଇଥାଏ। ସେମାନଙ୍କୁ ଶିଖାଯାଇଥାଏ ଯେ କମ୍ୟୁନିଷ୍ଟ ପାର୍ଟିର ବିଚାରକୁ ନିଜର ବ୍ୟକ୍ତିଗତ ବିଚାରରେ ସାମିଲ କରିନେବା ଉଚିତ। ପ୍ରକାରାନ୍ତରେ ପିଲାମାନଙ୍କ ମନରେ କମ୍ୟୁନିଷ୍ଟ ବିଚାର ବ୍ୟତୀତ ଅନ୍ୟ କୌଣସି ବିଚାର ଯେପରି ନ ଆସିବ ସେ ନେଇ ପୁରା ପ୍ରୟାସ ଶିକ୍ଷା ପ୍ରଣାଳୀ ଦ୍ୱାରା କରାଯାଇଥାଏ। କମ୍ୟୁନିଷ୍ଟ ସମାଜବାଦକୁ ନେଇ ସି ଜିନପିଙ୍ଗଙ୍କ ବିଚାରକୁ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ସମସ୍ତଙ୍କୁ ପଢ଼ିବାକୁ ବାଧ୍ୟ କରାଯାଇଥାଏ। ସ୍କୁଲ ପାଠ୍ୟକ୍ରମରେ ଅଲଗା ଅଲଗା ନାମରେ ଚୀନ କମ୍ୟୁନିଷ୍ଟ ପାର୍ଟି ଓ ସି ଜିନପିଙ୍ଗଙ୍କ ପାଠ ପଢ଼ାଯାଇଥାଏ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।